हाँ फर्स्ट होगी क्वेश्चन, फर्स्ट चैप्टर नवम नाइन्थ क्लास रो लाइफ साइंस तर फर्स्ट चैप्टर रो फर्स्ट क्वेश्चन होगी श्रेणी विभाग विज्ञान रो जनक के, श्रेणी विभाग रो विभिन्न विज्ञान माने टैक्सोनॉमी, टैक्सोनॉमी जैकी श्रेणी विभाग जनक, श्रेणी विभाग जनक माने फाउंडर, ए फादर, फादर ओके दैट इज कार्लिनियस, कार्लिनियस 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 ହେଉଛନ୍ତି ଫାଦର ଅଫ୍ ଦ ଟାକ୍ସନୋମି, ଓଡ଼ିଆରେ କହିଲେ ଶ୍ରେଣୀ ବିଭାଗର ଜନକ ହେଉଛନ୍ତି କାର୍ଲିନିୟସ, କାର୍ଲିନିୟସ କିଏ, କାର୍ଲିନିୟସ ହେଉଛନ୍ତି ଶ୍ରେଣୀ ବିଭାଗ ଜନକ, ଏଇଟା ହେଉଛି ଏଇ କ୍ୱେଶ୍ଚିନ୍ର ଖ, ଏଇଠି କ୍ୱେଶ୍ଚିନ୍ର ଖ କ'ଣ ଅଛି, କେଉଁ ଗୋଷ୍ଠୀର ସର୍ବାଧିକ ପ୍ରାଣୀ ଅନ୍ତର୍ଭୁକ୍ତ, ଗୋଷ୍ଠୀ ଗୋଷ୍ଠୀ ମାନେ ଗ୍ରୁପ ଓକେ, क्वेश्चन हूँ क्यों गोष्ठी सर्वाधिक प्राणी मान अधिक रु अधिक प्राणी गोटे गोष्ठी अच्छा से गोष्ठी आम हूँ आरट, आरठपड़ा, आरठपड़ा हूँ गोटे गोष्ठी जो गोष्ठी में अधिक परिमाण में प्राणी मान अंतर्भुक्त अच्छे गोटे गोष्ठी हूँ हूँ आरठपड़ा जो गोष्ठी में सब ସର୍ବାଧିକ ପ୍ରାଣୀ ଗୁଡିକ ଅନ୍ତର୍ଭୁକ୍ତ କରନ୍ତି। ଦେନ୍ ମନୁଷ୍ୟର ବୈଜ୍ଞାନିକ ନାମର ଜିନ୍ସଟି କ'ଣ, ମନୁଷ୍ୟର ବୈଜ୍ଞାନିକ ନାମର ଜିନ୍ସଟି କ'ଣ ମାନେ ମନୁଷ୍ୟର ବୈଜ୍ଞାନିକ ନାମ, ହଉଛି ଆମେ ଆମେ ଜାଣିଛୁ ମନୁଷ୍ୟର ବୈଜ୍ଞାନିକ ନାମ ହଉଛି ହୋମୋ ସାପିଏନ୍ସ, କିନ୍ତୁ ଆର ଜିନ୍ ଅଛି, ଜିନ୍ସ ଅଛନ୍ତି, ଜିନ୍ସ ହଉଛନ୍ତି ହଉଛି ଜିନ୍ସ ହଉଛି ହୋମୋ, ହୋମୋ ସାପିଏନ୍ସ ମିନ୍ସ ହୋମୋ प्लस सापियंस इक्वल होमो सापियंस ओके, माने होमो सापियंस हो जी दीड़ा वन होमो प्लस सापियंस इक्वल होमो एड फर्स्ट वर्ड आम जीन्स जी होमो ओके एंड अप और सापियंस क्या कौन है ସାପିଏନ୍ସ ହଉଛି ଗୋଟେ ଗୋଟେ ଜାତି ଓକେ, ଆମର ଦିଟା ହଉଛି ପ୍ରଥମେ ଜିନ୍ସ ଲେଖା ହେଇଛି ସେକେଣ୍ଡରେ ଜାତି ଆସୁଛି ମାନେ ପ୍ରଥମେ ପ୍ରଜାତି, ହଁ ଜିନ୍ସ, ଜିନ୍ସ ହଉଛି ପ୍ରଜାତି, ଜିନ୍ସ ହଉଛି ପ୍ରଜାତି ଓକେ, ହଁ ପ୍ରଥମେ କୌଣସି ଗୋଟିଏ ପ୍ରାଣୀର କୌଣସି ଗୋଟେ ଜୀବ ମାନେ ନାମକରଣ ଯୋଉ କରାହଉଛି ବୈଜ୍ଞାନିକ ନାମକରଣ ହଉଛି ସେଇ ବୈଜ୍ଞାନିକ ନାମକରଣରେ ଦୁଇଟା ୱାର୍ଡ ରହିଥାଉଛି ସବୁ ସମସ୍ତଙ୍କର, ଫାର୍ଷ୍ଟ ୱାର୍ଡରେ ଜିନ୍ସ ମାନେ ତାର ପ୍ରଜାତି, ସେକେଣ୍ଡରେ ରହିଥାଉଛି ଜାତି ଲେଖାଉଛି, ପ୍ରଥମେ ଆମେ ଜିନ୍ସ ଲେଖାଉଛି ପ୍ରଜାତି ମାନେ ତାହା କୋଉ ପ୍ରଜାତିକୁ ବିଲଙ୍ଗ କରୁଛି ସେ ପ୍ରାଣୀ ବା ସେ ଜୀବଟା ଓକେ, ସେକେଣ୍ଡ ଜାତି ମାନେ ତାହା କୋଉ ଜାତିରେ ବିଲଙ୍ଗ କରୁଛି ଜାତି ଓ ପ୍ରଜାତି, ଏଇଟା ଗୋଟେ ଇନ୍ଷ୍ଟ୍ର ଗୋଟେ ଅଛି ଯାହାଦ୍ୱାରା ଆମେ ଜାଣିପାରିବା କିଭଳି ହଉଛି ଜାତି ପ୍ରଜାତି ବଂଶ ବର୍ଗ ଶ୍ରେଣୀ ଏହାକୁ କେମିତି ମାନେ ରହୁଛି ସେଟା ଗୋଟେ ହଉଛି ଜାଗର ଗୋଟେ ସିଗ୍ନିଫିକାନ୍ସ ମାନେ ଗୋଟେ ୱାର୍ଡ ମାନେ ସେଣ୍ଟେନ୍ସ ରହୁଛି
ହଉଛି ଜାଗର ପ୍ରଜା ବଂଶୀ ବଜାଇ ଶ୍ରେଷ୍ଠ ପର୍ବ କଲେ। ଓକେ, ଏଠି ଜାଗର ପ୍ରଜା, ଜାଗର ପ୍ରଜା ବଂଶୀ ବଜାଇ ଶ୍ରେଷ୍ଠ ପର୍ବ କଲେ। ଏଇଟା ଆମର ସମସ୍ତ ସମସ୍ତ ମନେ ରହିଥିବ, ଏଇଟା ବୁଝିବାଟା ଆମେ ସହଜ। ଏବେ ଆମେ ଜାଣିବା କେବିଡ଼ି ଷ୍ଟାର୍ଟିଂ ଜାଗର। ଜାଗରରୁ ଫାଷ୍ଟ ୱାର୍ଡ ଲେଟର ହଉଛି ହେଇଗଲା ଜାଟି। ଓକେ, ଦେନ୍ ପ୍ରଜା, ପ୍ରଜାରୁ ଆସିଲା ପ୍ରଜାଟି। ଓକେ, ତାପରେ ବଂଶୀ, ବର୍ ହେଲା ବଂଶ। ଓକେ, ତାପରେ ବଜାଇ, ବଜାଇରୁ ବ, ସେଥିରୁ ଆସିଲା ବର୍ଗ। ତାପରେ ହେଲେ ଶ୍ରେଷ୍ଠ ଅଛି, ଶ୍ରେଷ୍ଠରୁ ଶ୍ରେ, ଶ୍ରେରୁ ଆସିଲା ଆମର ଶ୍ରେଣୀ। ଓକେ, ଦେନ୍ ପର୍ବକୁ ପର୍ବ ରହିଲା। ତାପରେ ଆମର ଆସିବ କଣ, ପ୍ରାଣୀ ଜଗତ ଏବଂ ଉଦ୍ଭିଦ ଜଗତ, ଏବଂ ଉଦ୍ଭିଦ ଜଗତ। ଓକେ, ମାନେ ଫାର୍ଷ୍ଟ ଷ୍ଟାର୍ଟିଂ କଲେ ଜାତି, ପ୍ରଜାତି, ବଂଶ, ବର୍ଗ, ଶ୍ରେଣୀ, ପର୍ବ, ପ୍ରାଣୀ ଜଗତ ଏବଂ ଉଦ୍ଭିଦ ଜଗତ। ଜାତିକୁ ଦେଇଦେବା ୱାନ୍, ନମ୍ବରିଂ କରିବା, ପ୍ରଜାତି ଟୁ, ବଂଶକୁ ଥ୍ରୀ, ବର୍ଗ ଫୋର୍, ଶ୍ରେଣୀ ଫାଇଭ, ପର୍ବ ସିକ୍ସ, ପ୍ରାଣୀ ଜଗତ ଏବଂ ଉଦ୍ଭିଦ ସରି। ମାନେ ଏ ଫର୍ମ, ଏ ସେଣ୍ଟେନ୍ସ ଖରାପ ହେଉଛି, ଜାଗର ପ୍ରଜା ବଂଶୀ ପ୍ରଜା ଶ୍ରେଷ୍ଠ ପର୍ବ କଲେ। ମାନେ ଏ ସେଣ୍ଟେନ୍ସରୁ ଆମେ ଜାଣିପାରିବା କୋଡ଼ାରୁ କେମିତି ତିଆରି ହେଇଛି। ମାନେ ଜାତି, ଗୋଟେ ଜାତି ଅନ୍ୟ ଗୁଡ଼ିଏ ଜାତି ଗୁଡ଼ିକ ସମୟରେ ନେଇ ଗଢ଼ା ହୋଇଛି ପ୍ରଜାଟି। ଓକେ, ଅନ୍ୟ ଗୁଡ଼ିଏ ପ୍ରଜାଟିର ସମୟ ହେଉଛି ବଂଶ, ଏବଂ ବଂଶର ସମୟ ହେଉଛି ବର୍ଗ, ଏବଂ ବର୍ଗମାନଙ୍କର ସମୟ ହେଉଛି ଶ୍ରେଣୀ, ଏବଂ ଶ୍ରେଣୀର ସମୟ ହେଉଛି ପର୍ବ, ଏବଂ ଯେତିକ ଗୁଡ଼ିଏ ପର୍ବ ଅଛି ଏହି ପର୍ବ ଗୁଡ଼ିକର ସମୟ ହେଉଛି ପ୍ରାଣୀ ଜଗତ ଏବଂ ଉଦ୍ଭିଦ ଜଗତ। ଏଠିରେ ଆମେ ଏଇ ଯୋଉ ସେଣ୍ଟେନ୍ସ ଅଛି ଜାଗର ପ୍ରଜା ବଂଶୀ ବଜାଇ ଶ୍ରେଷ୍ଠ ପର୍ବ କଲେ, ଏହାକୁ ଆମେ ସବୁବେଳେ ଭଲରେ ମନେ ରଖିପାରିବା। ଆମେ ଆଉ ଡାଉଟ୍ ହେବାନି କି ଜାତି କେମିତି, ଜାତି କାହାକୁ ନିର୍ଗଢ଼ା, ବଂଶ କାହାକୁ ନେଇଯାଏ, ବର୍ଗ କାହାକୁ ନିର୍ଗଢ଼ା, ଶ୍ରେଣୀ କାହାକୁ ନିର୍ଗଢ଼ା, ହେଲା। ଓକେ, କ୍ଲିୟର୍? ହଁ।